ମାଲକାନଗିରି ଏସ୍ପି ନିତେଶ ୱାଧବାନୀଙ୍କର ରାଉରକେଲାକୁ ବଦଳି ହୋଇଛି। ଦୀର୍ଘ ଅଢ଼େଇ ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ତାଙ୍କର କାର୍ଯ୍ୟକାଳ ରହିଥିଲା, ବର୍ତ୍ତମାନ ତାଙ୍କର ବଦଳି ହୋଇଯାଇଛି। ଏସ୍ପି ନିଜର କାର୍ଯ୍ୟକାଳ ଭିତରେ ନିଜର କାର୍ଯ୍ୟପନ୍ଥା ଜରିଆରେ ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି, ଏ ହେଉଛି ତାହାର ଚିତ୍ର। ନିଜର ସାଥୀ ସହକର୍ମୀ ତଥା ଯବାନମାନଙ୍କ ତରଫରୁ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଏସ୍ପିଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଏକ ନିଆରା ଢଙ୍ଗରେ କରିଛନ୍ତି। ଜିଲ୍ଲା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ପକ୍ଷରୁ ଗେଣ୍ଡୁ ଫୁଲର ବର୍ଷା ତାଙ୍କ ଉପରକୁ କରିଥିବା ଦେଖିବାକୁ ମିଳିଛି। ସତରେ ଏ ହେଉଛି ଜଣେ ସେହି ପୋଲିସ ଅଧିକାରୀ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।